ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭତ୍ତା ଉପରେ ତାଙ୍କର ମନ୍ତବ୍ୟ ରଖିଛନ୍ ଆଉ କାଣା ଲେଖିଛନ୍ ଟ୍ୱିଟର ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଆମେ, ଯାହାକି ଆପଣମାନେ ସବୁକିଛି ଜାଣିବା ଜରୁରୀ, ନିହାତି ଆଉ ଦରକାର। ଭତ୍ତା ଉପରେ ସମସ୍ତଙ୍କ ନଜର ରହିଯାଇଛି। ଭତ୍ତା ଯେନ୍ 3500 ଟଙ୍କା ଦିଆଯିବା ବୋଲିକରି କୁହାଯାଇଥିଲା, ତାହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାର ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି ଆପଣଙ୍କର ଭତ୍ତା ନିହାତି ବଢ଼ାବି। ଚାଲ ଦେଖମା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟରରେ କାଣା ପୋଷ୍ଟ କରିଛନ୍। ନିହାତି ଆପଣମାନେ ଜାଣିବାର ଜରୁରୀ ଆଏ। ସେ ଲେଖିଛନ୍ କି, ଭତ୍ତା 3500 ଟଙ୍କାକୁ ବୃଦ୍ଧି ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଓଡ଼ିଶାରେ ପାଖାପାଖି 50 ଲକ୍ଷ ଭତ୍ତାକାରୀ ଅଛନ୍ତି। ବଜେଟ୍ ବ୍ୟୟବରାଦ ଅନୁଯାୟୀ ଅତି କଷ୍ଟରେ 1 ଲକ୍ଷ ଭତ୍ତାକାରୀ ଏଥିରେ ସାମିଲ ହୋଇପାରିବେ। ଏଥିସହ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ଏଥିସହ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିବା ବ୍ୟକ୍ତିଙ୍କୁ ଏହା ମିଳିବ ବୋଲି ଉଲ୍ଲେଖ କରାଯାଇଛି। ହେଲେ ବାକି 60ରୁ 80 ବର୍ଷ ବୟସ୍କ 49 ଲକ୍ଷ ଭତ୍ତାକାରୀ କ'ଣ କରିବେ, ଯେଉଁଥିରେ ବିଧବା, ଭିନ୍ନକ୍ଷମ ଓ ଅନେକ ଅସହାୟ ବ୍ୟକ୍ତି ବଞ୍ଚିତ ହୋଇଅଛନ୍ତି? ବୟସ୍କଙ୍କ ଭତ୍ତା ବୃଦ୍ଧି ନେଇ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ହେଲେ ବିଜେପିର ଏ କି ଭତ୍ତା ବୃଦ୍ଧି? ବଜେଟରେ ଏବେ କୁହାଯାଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80%ରୁ ତାଠାରୁ ଅଧିକ ଅକ୍ଷମ ବ୍ୟକ୍ତିମାନେ ହିଁ ବର୍ଦ୍ଧିତ ଭତ୍ତା ପାଇପାରିବେ। ତେବେ 60ରୁ 80 ବର୍ଷ ମଧ୍ୟରେ ବିଧବା, ଭିନ୍ନକ୍ଷମ ଓ ଦୁଃଖୀ ଲୋକମାନଙ୍କର କାହିଁକି ବଞ୍ଚିତ ହେବେ ବୋଲି ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଣା ଟ୍ୱିଟରରେ ପୋଷ୍ଟ କରିଥିଲେ ଯେ ଇଲେକ୍ସନ୍ ଟାଇମ୍ରେ ଯେନ୍ ଆମର ମୋହନ ମାଝୀ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କାମ ମାନେ କାର୍ଯ୍ୟକାରୀ କରୁଛନ୍ କି ନାହିଁ, ସେଟା ତ ଟାଇମ୍ ଆସିଲା ଜଣାଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, like, comment, share and subscribe କରୁନ୍। ଧନ୍ୟବାଦ।